ଆଉ ଏଇଟା ସକାଳର ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରୁଥିଲି। ଆର୍ ଖାଇସାରିଲା ପରେ ଟିକେ ହେଟା ରେଷ୍ଟ ନେଲୁ, ନା ଟିକେ ଶୋଇଲେ ଭଲ ନେଲେ, ହେନ୍ତି କେନୁ ଝୁମରା ଲାଗୁଛି କି ହେଲେ ଟିକେ ନା ଶୋଇଲେ ଭଲ ନେଲେ ବେଲେ ହେଟା ଶୋଇକରି ଟିକେ ଉଠିଲୁ। ଆର୍ ଏଇଟା ଯେନ୍ ଖାଇଲା ବାସନ ଯେନ୍ ପଡ଼ିଥିଲା ଏଇଟା ମୁଇଁ ମଜାମୁଜି କରୁଛେଁ। ତାପରେ ଆମର ଆଜ୍ଞା ବହୁତ ଦିନ ହେଲାନ ମକା ଆଣିଥିଲି ବେଲେ ମକା ହେନ୍ତା ଶୋଉଛେ ଖାଇବାର୍କେ ଭଲ ନା ଲାଗେ, ପୁଡ଼େଇ କରି ଗଲେ ଭଲ ନେଲେ ବେଲେ ରହି ରହି ଖରାପ ହେଇଗଲାନ ବେଲେ ସେଟା ଆଜି ମକାର ଗଲି। ଏଥିର୍ ପରେ ମୁଇଁ ଗୋଟେ ରେସିପିଟେ କରିକରି ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ଗାଜର, ସିମଲା ମିର୍ଚା ଆଉ ପିଆଜ ଛୋଟ ଛୋଟ କରି ଏଇଟା କାଟି ଦେଉଛେଁ। ଥିଲା ବୋଲି ଘରେ କରୁଛେଁ, ଆର୍ ନା ଥିଲେ ଗଲେ ନା ଦେଲେ ଗଲେ ଚଲ୍ସି, ଥିଲା ବୋଲି ଏଇଟା ଦେଇଦେଉଛେଁ। ଆର୍ ଏଇଟା ମକାକେ ହେଟେଇ କରି ଏଇଟା ରଖିଦେଉଛେଁ। ସବୁଦିନ ତ ଉପର ବେଲି ଏତେ ଲମ୍ବା ନାସ୍ତା ତ କରି ନା ହୁଏ ବେଲେ ଆଜି ଏଇଟା ଛୋଟଟା ଗୋଟେ କରିଛେ। ଆଉ ଛୁଆମାନେ ତ ନାଇଁ ଖାଇଲେ ଗଲେ ରହି ନା ପାରନ୍ ବେଲେ କେନ୍ ଦିନ ଉପର ବେଲି ହେନ୍ତା ଲମ୍ବା ନାସ୍ତା ତ କରି ନା ହୁଏ, ସକାଳ ବେଲି ତ ହେନ୍ତି କରିଥିସୁଁ ବେଲେ କେନ୍ ଦିନ ମ୍ୟାଗି, କେନ୍ ଦିନ ଏନ୍ତା ଛୋଟ ନାସ୍ତା ମାନେ କି କେନ୍ ଦିନ ଚାହା ବିସ୍କୁଟ। ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟାର 5:30 ହେଇଗଲାନ, ବହୁତ ଏଇଟା ମକା ଥିଲା ତ ବେଲେ ମକାର ଗୋଟେ ଚଟପଟା ରେସିପିଟେ କରିକରି ଦେଖାମି। ବହୁତ ଜଲ୍ଦି ହେଇଯାଏସି, ଉପର ବେଲି ଖାଇବାର୍ ଲାଗି ବଢ଼ିଆ ହେସି। ଚାଲୁନ୍ ଦେଖମା ମକାର ରେସିପି। ଆଉ ପାନି ଏଇଟା ଫୁଟୁଛେ, ଏଇଟା ସବୁ ମକାକେ ଦେଇଦେମା। ଆର୍ ବେଶୀ ନା ସିଝାବେ, ଏ 2-3 ମିନିଟ୍ ସିଝାମା। ତାପରେ ଏଇଟା ନୁନ୍ ଟିକେ ପକେଇଦେମା, ଏଇଟା ତାପରେ ଟିକେ ସିଝୁଥା। ଆଉ ଦେଖୁନ୍ ଏଇଟା ସିଝିଗଲାନ, ମାତ୍ର 2 ମିନିଟ୍ ସିଝାବେ। ଆର୍ ଏଇଟା ବନ୍ଦ କରିଦେମା, ଆର୍ ଏଇଟା ଛାଣ୍ଟି କରି ଏନ୍ତା ରଖିଦେମା। ଆଉ ଏଇଟା ତେଲ ଟିକେ ଦେଇଦେମା, ତାପରେ ଏଇଟା ମିର୍ଚା ଦେଇଦେମା, ତାପରେ ଏଇଟା ପିଆଜ ଦେମା, ତାପରେ ଗାଜର ଦେଇଦେମା। ଗାଜର ସବୁ ଦେଇ ସାରିଲା ପରେ ସିମଲା ମିର୍ଚା ଦେଇଦେମା। ଆଉ ସେଠି ତ ନୁନ୍ ଦିଆ ହେଇଥିଲା, ଏନ ଟିକେ ମିଠା ନୁନ୍ ଦେମା। ଆଉ ତାପରେ ହଲଦି, ହଲଦି ବଞ୍ଚିକି ଦେଇଦେମା। ଆଉ ତାପରେ ମିର୍ଚା ଗୁଣ ଟିକେ ଦେଇଦେମା। ତାପରେ ଏଇଟାକେ ଭଲସେ ଏନ୍ତା ଢାଙ୍କି ଦେମା। ଆଉ ଟିକେ ଢାପି ଦେମା ଏନ୍ତା। ଆଉ ଏଇଟା ଅଲଗେଇ କରି ଦେଖୁନ୍, ଏଇଟା ହେଇଗଲାନ। ତାପରେ ଏଇଟା ପାତଲଘଣ୍ଟା ଦେଇଦେମା, ତାକୁ ଟିକେ ଭଲସେ ଛାଣ୍ଟି ଦେମା। ଆଉ ଏଇଟା ସବୁ ହେଇସାରିଲା ପରେ ଏଇ ମକା ଯେମିତି ସିଝେଇ କରି ରଖିଥିଲି ନା, ଏଇଟା ସବୁକେ ଦେଇଦେମା। ଆଉ ତାପରେ ଏଇଟା ଭଲସେ ସବୁକେ ମିକ୍ସ କରିକରି ଏଥିରେ ଉପରେ ମସଲା ମାନେ ପକାମା। ଆଉ ଏଇଟା ଚାଟ୍ ମସଲା ଟିକେ, ଆଉ ଏଇଟା ଆମଚୁର ପାଉଡର ଟିକେ ଦେବେ। ସବୁକେ ମିକ୍ସ କରିଦେମା।
आईटा सब हो सारापर पुदीना पतर के देदमा देख मकार चटपटिया नास्ता के रेडी हो गला। मोर वीडियो भल लगले लाइक शेयर कमेंट करबे और जोस्ना फैमिली ब्लॉग के सब्सक्राइब करबे। रहली जोहार जय माँ चंदन।